ଶ୍ରୀବତ୍ସ ବ୍ରାହ୍ମଣ ହୃଦେ ବହି ଅଛ ତାହାକୁ ଦୁଃଖର ନାଶନ ଗରୁଡ଼ ଆସନ ଦୁଃଖ ଜଣାଇବି କାହାକୁ ସୀତାରାମ ପରେ ବସାଇ କରି ପେଲି ଦେଲେ ରାମ ଯାଉଛି ବୁଡ଼ି କାହାକୁ ଡାକିବି ରଖ ରଖ ବୋଲି ଲଜ୍ଜା ହେବ ଲକ୍ଷ୍ମୀ ନାକୁ ଦୁଃଖର ନାଶନ ଗରୁଡ଼ ଆସନ ଦୁଃଖ ଜଣାଇବି କାହାକୁ ଦିନ ରାତ ଥାଉ ଅଧାର ବଟୁଛି ଏ ଦିଦା ହୋଇବ କାହାକୁ ରାଧେ ଶ୍ୟାମ ସୀତାରାମ ସୀତାରାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସରସ୍ୱତୀ ମଧୁରା ବିଜୟ ଦାତେ ଦେଖ ସଂଘାତ ଖସି ପଡୁଛି କି ଆକାଶରୁ କିଏ ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ରାଜ୍ୟ ଗଲା ପୁତଲା ଗହଲ କାନନ ମନରେ ଘୋର ବର୍ଷା କାଳ ଗିରିବାଦ ଘରେ ଧଇଲେ ନନ୍ଦ ଯଶୋଦା ବାଳ ଘରେ ରହନ୍ତି ଗୌରେ ବଡ଼ ଅଧମ ଜାତି ଘେନି ବଥା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି ଉଇଆ ତୁଠିକି ପୂର୍ଣ୍ଣମା ସତୀ ମଧୁସାଗରୁ ଉଠ ମଧୁପୁର ଯୁବତୀ ଓ ଗାଳି ବାହାଗରୁ ଚନ୍ଦନ ବେଶମ କରନ୍ତି ମୋର ହେଉଛି ମନ ଚିତ୍ତ